ରାସ୍ତା କଡ଼ରେ ବସିଛି ତାଳସଜର ପସରା, ଆଉ ଏହାକୁ ଖାଇ ବେଶ୍ ଖୁସି ଅନୁଭବ କରୁଛନ୍ତି ଲୋକେ। ନୂଆପଡ଼ାରେ ଏବେ ଅଗ୍ନିବର୍ଷା ହେଉଛି, ଆଉ ଏହାର ତ୍ରାହି ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳ ସହ ଲସି ସର୍ବତ ଦୋକାନଠାରେ ଭିଡ଼ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ସିଲ୍ଦା ଗାଁ। ଗାଁ ମଝିରେ ଯାଉଥିବା ଉଭୟ ଜାତୀୟ ରାଜପଥ ରାସ୍ତା କଡ଼ରେ କିଛି ବର୍ଷ ହେଲା ବସିଛି ତାଳସଜର ପସରା। ଲୋକେ ସେହି ରାସ୍ତା ଦେଇ ଯାଉଥିଲେ ତାଳସଜ ଖାଇବା ସହ ନିଜ ପରିବାର ପାଇଁ ମଧ୍ୟ ନେଇଯାଆନ୍ତି। ବର୍ଷକରେ ଥରେ ମିଳୁଥିବାରୁ ଦେଖିବାକୁ ମିଳେ ଗ୍ରାହକଙ୍କ ଭିଡ଼। ତା ସହିତ ପ୍ରାକୃତିକ ଫଳ ହୋଇଥିବାରୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ଏହି ତାଳସଜ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ପେଟ ସଫା ହେବ କହନ୍ତି ପଥଚାରୀମାନେ। ଇ ସିଜନ୍ ଯେନ୍ ପ୍ରକାର ଗରମ ହେଉଛେ ସେଥିର୍ଲାଗି ଗୋଟେ ଆଣ୍ଟିବାୟୋଟିକ୍ ରୂପରେ କାମ କରସି, ଆର୍ ସେଥିର୍ଲାଗି ଆମେ ଅଟକିଲୁ ଖାଉଛୁ, ଆମ ପରିବାର ଲାଗି ବି ନେଉଛୁଁ, ଆଉ ତାଙ୍କର ଭରଣ ପୋଷଣ ବି ହେଉଛେ ଛୁଆମାନଙ୍କର। ବଟ୍ ଖରା ଯେନ୍ ହିସାବରେ ହେଇଛି ଆଜ୍ଞା, ତାହେଲେ ସମସ୍ତେ ଟିକେ ଅଟକିକିନା ନିଜ ପେଟକେ ଥଣ୍ଡା କରିକିନା ଯିବାର କଥା। ବହୁତ ମଜା ଲାଗୁଛେ, ଏଇଟା ଅର୍ଗାନିକ୍ ଜିନିଷ ହେ, ଆଉ ସିଜନ୍ରେ ଏକା ମିଲ୍ସି, ଏଇଟା ସବୁ ଟାଇମ୍ରେ ନେଇ ମିଳେ। ଏଥିରେ କୌଣସି ଖତ ସାର ପ୍ରୟୋଗ ନାହିଁ, କିଛି ନାହିଁ, ଅଟୋମେଟିକ୍ ଗଡ୍ ଗିଫ୍ଟେଡ୍ ଜିନିଷ ହେ, ଆଉ ଯେଉଁଟାକି ପେଟକେ ଥଣ୍ଡା ରଖ୍ସି ଆଉ ସମସ୍ତେ ଖାଇବା କଥା। ଏହି ରାସ୍ତା ଦେଇ ଲୋକେ ପଡ଼ୋଶୀ ଛତିଶଗଡ଼ ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଭଳି ଜିଲ୍ଲାକୁ ଯିବା ଆସିବା କରିଥାନ୍ତି। ଲୋକେ ସେହି ରାସ୍ତା ଦେଇ ଗଲେ ତାଳସଜ ଖାଇବା ସହ ନିଜ ଆତ୍ମୀୟ ପରିଜନଙ୍କ ପାଇଁ ମଧ୍ୟ ନେଉଛନ୍ତି। ଅନ୍ୟପଟେ ମହାମାରୀ କରୋନା ଯୋଗୁଁ ଲକଡାଉନ୍ ରହିଥିବାରୁ ପୂର୍ବ ବର୍ଷ ଟିକେ କମ୍ ବ୍ୟବସାୟ ହେଉଥିଲା, ଏଥର କିନ୍ତୁ ଭଲ ଦୁଇ ପଇସା ପାଇବା ପାଇଁ ଆଶା ବାନ୍ଧିଛନ୍ତି ତାଳସଜ ବିକାଳି। 2 ବର୍ଷ ହେଇଗଲାନ କରୋନା ଲାଗି କାମ କବାର ନାଇଁ କରୁଛେ ଆଜ୍ଞା, ଏଇଟା ଆମେ ଧରିଛୁଁ ଆଉ ବସିଛୁଁ, ଆନା ଜାନା ବାଲେ 10-20 ଲେଖା ବିକୁଛୁଁ। ମେରକୁ ସମଝ ମେ ନାଇଁ ଆତା ତାଲ ବୋଲତେ ହେ, ଲେକିନ୍ ମେ ଦେଖା, ଲେକିନ୍ ଖାନେ କେ ବାଦ ମୁଝେ ଏସା ଲଗା କି ବିଲକୁଲ ମସ୍ତ ନେଚୁରାଲ ଜୈସା ଲଗା, ଔର ଅଚ୍ଛା ସ୍ୱାଦିଷ୍ଟ ବି ହେ ଔର ଅଚ୍ଛା ବି ହେ। ତେବେ ବର୍ଷକରେ ମିଳୁଥିବା ଏହି ତାଳସଜ ଖାଇବାର ମଜା ନିଆରା ରହିଥିବା ବେଳେ ଲୋକେ ଗ୍ରୀଷ୍ମକାଳରେ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଖାଉଛନ୍ତି ତାଳସଜ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।